अर्गस अपडेट को स्वागत करछुमलिमा प्रथम नजर पकेबा हेडलाइंस उपरे भुवनेश्वर पहुंचला कोरोना टीका कोवैक्सीन 20,000 डोज कोवैक्सीन टीका पहुंचितबा सूचना गतकाली पहुंचितला कोविशील्ड समस्त जिला को पठागला टीका जदोपुर नाबालिका अपहरण हत्या मामला ब्रेन मैपिंग पाई मनाकला अभियुक्त जुवेनाइल जस्टिस बोर्ड सम्मुखें हाजर है अभियुक्त नाबालक ब्रेन मैपिंग पाई होई आवेदन पूर्व नार्को टेस्ट पाई मना कर अभियुक्त फेसबुक ट्विटर पर यूट्यूब ट्रंप विरोध में कार्यानुष्ठान बंद कला ट्रंप ऑफिशियल अकाउंट अमेरिकार कैपिटल हिल हिंसा पर बढ़ुची विवाद अपलोड करें कौन वीडियो कटकरे 106 ग्राम रो ब्राउन सुगर जबत घटन रे 5 गिरफ बिडानासी देउळसाई देवीघर निकटु धळा जहर जबत आनुमानिक मूल्य प्राय 10.5 लाख टंका भुवनेश्वर एम्स को मिलला कायाकल्प पुरस्कार स्वच्छ परिवेश रे रोगी सेवा पाई मिलला सम्मान वर्चुअल मोड रे पुरस्कार प्रदान करले केंद्र स्वास्थ्य मंत्री पुरस्कार सहित एम्स को 2 कोटी टंका प्रदान पूरी डेलांग कल्याणी निखोज घटना मानवाधिकार कमिशन को द्वारस्थ हेले कल्याणी को बापा 3 मास हेबो निखोज अछंति कल्याणी नयागढ़ एसपी को गुहारी परे भी मिलनी सुफल गंजाम छत्रपुर तांपरा निकटे ओलटिला गैस बोझे टैंकर 16 नंबर राजपथ पर गाड़ी चलाचल प्रभावित घन कुहुड़ी जो टैंकर टी भारसाम्य हर ओलटी पड़ा अनुमान आजि श्रीमन्दिरे महाप्रभुंक नवांक बेश चाउल मेलाण और फूल मेलाण उत्सव अनुष्ठित महाप्रभुंक शिरुरु रत्न सिंहासन चटाण जाए गेंडु फूल माळरे हेबो सुसज्जित बड़ खबर नयागढ़ जदुपुर नाबालिका अपहरण हत्या मामला आज नयागढ़ जुवेनाइल जस्टिस बोर्ड में पुणि हाजर हेबो नाबालिका नाबालक अभियुक्त तेबे सबुठ बड़ खबर होछि ब्रेन मैपिंग हेबो नाही बोली जहाँ मना करा जाइछि जदुपुर नाबालिका अपहरण हत्या मामलार अपडेट आसी पहुंचुछि ब्रेन मैपिंग पई अमंगला अभियुक्त नाबालक जुवेनाइल जस्टिस बोर्ड रे मना कला अभियुक्त पूर्वरु नार्को टेस्ट पई मना कटला अभियुक्त तेनो जहाँ पर नजर रहीथिला घटना कि ब्रेन मैपिंग पई राजी हेबो ना नाही बा अनुमति मिलिबो ना नाही तेनो सबु कल्पना जल्पनार अंत घटिला ब्रेन मैपिंग पई अमंगला अभियुक्त नाबालक पूर्वरु जनवरी 8 रे नार्को टेस्ट पई मना कटला अभियुक्त तेनो या परे एसआईट रो परवर्ती पदक्षेप कोन कारण देखिबा एसआईटी मुख्य अरुण बोथरा जो भाव में कही पाखे सफिसीएंट प्रूफ रही घटना को प्रूफ करने नाबालक को अभियुक्त दर्शाई कोर्ट सब प्रकार से प्रड्यूस करेंगे कही कि पूर्व गोटे पर गोटे घटना सामना को प्रथम नार्को टेस्ट मना और ब्रेन मैपिंग अमंगला अभियुक्त नाबालक तेरे यापर एसआईटी मुख्य करेंगे कौन किभली भाव में घटना को प्रमाणित करेंगे और जहाँ से स्क्रिप्ट पढ़ी से दिन प्रेस मीट रे सांबादिक सम्मेलन रे तो देखा जाऊ किभली भाव में से माने प्रमाणित करुछंती एवं अभियुक्त जे रही नाबालक ताकु पुंतर किमिति अभियुक्त प्रमाण करुछंती ता पर एव समस्त नजर ए संपर्क अधिक सूचना पाई रहिछंती हम प्रतिनिधि सुशांत साहू सुशांत नजर रहिथिला कि ब्रेन मैपिंग पई अनुमति मिलिबो ना नाही किंतु अमंग हैला अभियुक्त नाबालक परवर्ती पदक्षेप कोन सुशांत देखु नीलिमा जनवरी 8 तारीख में आप जोटा कहते नार्को टेस्ट आवेदन करा एस आई टी किंतु नार्को टेस्ट जे अभियुक्त रही से मना करदे फल नार्को टेस्ट हो नाला तेरे आज जोटा रही से रही सरकारी वकिल सी आवेदन करते जो ब्रेन मैपिंग ब्रेन मैपिंग जुवेनाइल जस्टिस बोर्ड नयागढ़ आज डेट कही आज डेट्रे अभियुक्त जे रही सी आसी पहुंची और लिखित आकार में जन जहाँ आमको सूचना मिलूँ से लिखित तो आकार रे जणाई माने जणाई दैछंती जे से जो ब्रेन मैपिंग टेस्ट तांकर हेबो नाही बोली से लिखित तो आकार रे जणाई दैछंती किंतु कोर्ट रो वर्तमान सुधा फाइनल राय आसी नाही से मै कहिबा कथा जे से जो माने जो प्रथम रु जे रहितला जे अभियुक्त से जे प्रथमे जो 8 तारिख रे जो टेस्ट हेतला तांकर नार्को टेस्ट पई से सीधा सळक मना कर दैथिले और जा फळ रे एटा मध्ये हेइ नथिला किंतु पुणी आज मध्ये से जो टेस्ट टेस्ट थिला तांकर ब्रेन मैपिंग पई से मध्ये जहा कि लिखित भाव रे मना कर दैछंती जे तांकर मध्ये ब्रेन मैपिंग हेबो नाही किंतु वर्तमान सुधा फाइनल रिपोर्ट आसीनी एवं राय संरक्षित रही नीलिमा उभय पक्ष वकिल कौन कहते किसी प्रतिक्रिया मिल पार्टी कि आपंकर कि जोजोग करते कि खास कर देखा अभियुक्त जी रही नाबालक वकिल कौन कहते देख
ଦେଖନ୍ତୁ, ଉଭୟ ପକ୍ଷର ଓକିଲଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ, କିନ୍ତୁ ଯାହା ଆମକୁ ସୂଚନା ମିଳୁଛି, ଯଦି ଏଇଟା ଖାରଜ ହେଇଯାଏ, ଯେହେତୁ ଯିଏ ଅଭିଯୁକ୍ତ ରହିଛନ୍ତି ସିଏ ବ୍ରେନ୍ ମ୍ୟାପିଂ ପାଇଁ ମନା କରୁଛନ୍ତି, ତେବେ ଯଦି ତାଙ୍କ ବ୍ରେନ୍ ମ୍ୟାପିଂଟା ଖାରଜ ହେଇଯାଏ ତେବେ ସରକାରୀ ଓକିଲ ଏଲ୍ଭିଏ ଟେଷ୍ଟ ପାଇଁ ଆବେଦନ କରିପାରନ୍ତି। ଏଲ୍ଭିଏ ଟେଷ୍ଟ ଯେଉଁଟା ରହିଛି କି ଲେୟାର୍ ଭଏସ୍ ଆନାଲିସିସ୍ ଟେଷ୍ଟ, ତେବେ ଏଇଟା ମଧ୍ୟ ମାନେ ତାଙ୍କର ମାନେ ନେକ୍ସଟ ପଦକ୍ଷେପ ହେଇପାରେ। ଯଦି ଯେହେତୁ ବ୍ରେନ୍ ମ୍ୟାପିଂ ଯଦି ତାଙ୍କୁ ମାନେ ଖାରଜ ହେଇଯାଏ ତେବେ ଏଲ୍ଭିଏ ଟେଷ୍ଟ ପାଇଁ ଆବେଦନ ସେମାନେ କରିପାରନ୍ତି ବୋଲି ଯାହା ଆମକୁ ସୂଚନା ମିଳିଛି। ତାହେଲେ ସୁଶାନ୍ତ, ସବୁ ପ୍ରକାର ଯାହା ଟେଷ୍ଟ ଅଛି ସବୁ ପ୍ରକାର ଏଠି ଆପ୍ଲାଏ କରାଯିବ ଏସ୍ଆଇଟି ପକ୍ଷରୁ, କୌଣସି ଟେଷ୍ଟକୁ ଛଡ଼ାଯିବ ନାହିଁ, କିନ୍ତୁ ଯଦି ଗୋଟେ ପରେ ଗୋଟେ ଏମିତି ବିଫଳ ହେଇ ଚାଲିବ ତାପରେ ଏସ୍ଆଇଟି କରିବ କ'ଣ, ସେଇଟା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ନିହାତି ଭାବେ ଆପଣ ଯେଉଁଟା କହୁଛନ୍ତି, ପ୍ରଥମରୁ ଏସ୍ଆଇଟି ମୁଖ୍ୟ ଯିଏ କହିଥିଲେ ଅରୁଣ ପ୍ରଥା, ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ମାନେ ତାଙ୍କ ପାଖରେ ଥିଲା ବୋଲି ସେ କହିଥିଲେ, ଯାହାକୁ ଧରିଛନ୍ତି ଏବଂ ସିଏ ହିଁ ମାନେ ଯେଉଁ ପରୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି କହିଥିଲେ, ଏବଂ ତାଙ୍କ ପାଖରେ 100% ନୁହେଁ 200% ପ୍ରମାଣ ଅଛି ବୋଲି କହିଥିଲେ। କିନ୍ତୁ ଆପଣ ଦେଖୁଥିବେ ତାଙ୍କର ଯାହା ସେ ଗୋଟେ ଗୋଟେ ଯେଉଁ ଚାଲ୍ ଖେଳୁଛନ୍ତି ସେ ସବୁ ଗୋଟେ ଗୋଟେ ଫେଲ୍ ମାରୁଛି। ପ୍ରଥମେ ଦେଖିଥିବେ ଜାନୁଆରୀ 8 ତାରିଖରେ ନାର୍କୋ ଟେଷ୍ଟ ପାଇଁ ମାନେ ଅଭିଯୁକ୍ତ ମନା କରିଦେଇଥିଲେ, ତା ପୂର୍ବରୁ ମଧ୍ୟ ମାନେ ଅଭିଯୁକ୍ତ ନାବାଳକ ଥିଲା ମଧ୍ୟ ତାକୁ ନାବାଳକ ସଜେଇକି ନେଇଥିଲେ, କିନ୍ତୁ ପୋସ୍କୋ ଟେଷ୍ଟ ଯେଉଁ ପୋସ୍କୋ କୋର୍ଟ ରହିଛି ନୟାଗଡ଼, ସେଠି ମଧ୍ୟ ତାକୁ ସିଏ ମାନେ ନାବାଳକ ବୋଲି ଘୋଷଣା ହେବା ପରେ ଏଇ ଯେଉଁ କେସ୍ଟି ରହିଥିଲା ଏଇଟା ଜୁଭେନାଲ୍ ଜଷ୍ଟିସ୍ ବୋର୍ଡ ନୟାଗଡ଼କୁ ଆସିଥିଲା, ଏବଂ ତାପରେ ଆଜି ମଧ୍ୟ ଯେଉଁ 8 ତାରିଖରେ ମାନେ ସେମାନେ ଆପ୍ଲାଏ କରିଥିଲେ ବ୍ରେନ୍ ମ୍ୟାପିଂ ପାଇଁ ଅଭିଯୁକ୍ତ, ସେଇଟା ଆଜି 13 ତାରିଖରେ ମାନେ ତାର ଆଜି ଶୁଣାଣି ଥିଲା, କିନ୍ତୁ ଯିଏ ଅଭିଯୁକ୍ତ ରହିଛି ସିଏ ମଧ୍ୟ ବ୍ରେନ୍ ମ୍ୟାପିଂ ପାଇଁ ମନା କରିଦେବା ଫଳରେ ମଧ୍ୟ ନେକ୍ସଟ ସିଏ ଯାହା ରହିଛି ତରିକା ସିଏ ମଧ୍ୟ ଆପଣାଇବେ ବୋଲି କହୁଛନ୍ତି। କିନ୍ତୁ ଏଇଥିରୁ ଜଣାପଡ଼ୁଛି ଯେ ଯେହେତୁ ଗୋଟେ ଗୋଟେ ତାଙ୍କ ଚାଲ୍ ଫେଲ୍ ମାରୁଛି, ଏବଂ ଯେଉଁ ତଦନ୍ତ ଯେଉଁ ରହିଛି ତଦନ୍ତରେ ମଧ୍ୟ ଯଦି ଦେଖିବା ପରୀର ଯେ ପରିବାର ଲୋକ, ପରୀର ବାପା ମାଆ ସିଏ ମଧ୍ୟ ଖୁସି ନାହାନ୍ତି। ଅନ୍ୟପକ୍ଷରେ ଆପଣ ଦେଖିପାରୁଥିବେ ବଡ଼ ବଡ଼ ଓକିଲ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେ କହୁଛନ୍ତି ଯେଉଁ ତଥ୍ୟଗୁଡ଼ିକ ଯେଉଁ ଅରୁଣ ବ୍ରଥା ରଖିଥିଲେ ଏବଂ ପ୍ରେସ୍ ମିଟ୍ରେ ଯେଉଁଟା ଉପସ୍ଥାପନ କରିଥିଲେ, ଯଦି ସେଗୁଡ଼ା ହାଇକୋର୍ଟରେ ସେଗୁଡ଼ା ଉପସ୍ଥାପନ ହୁଏ ସେଗୁଡ଼ା ଭିତ୍ତିହୀନ। ଏଇ ଦୃଷ୍ଟିରୁ ଲାଗୁଛି ଯେ ତଦନ୍ତରେ କେଉଁଠି ନା କେଉଁଠି ବାଟବଣା ହେଉଛି। ନୀଳିମା, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ। ଏଇ ରହିଲା ଆମ ପ୍ରତିନିଧି ସୁଶାନ୍ତ ସାହୁ। ତ ଦେଖିବାର କଥା ଏହାପରେ ଏସ୍ଆଇଟିର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, କାରଣ ଯଦିଓ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିନାହିଁ ବ୍ରେନ୍ ମ୍ୟାପିଂକୁ ନେଇ, କିନ୍ତୁ ଯାହା ଚର୍ଚ୍ଚା ହେଉଛି କି ବ୍ରେନ୍ ମ୍ୟାପିଂ ପାଇଁ ଅମଗ ହୋଇଛନ୍ତି ନାବାଳକ ଅଭିଯୁକ୍ତ। ତ ଦେଖିବାର କଥା ଆ ପରବର୍ତ୍ତୀ ଏସ୍ଆଇଟି ପକ୍ଷରୁ କ'ଣ କରାଯାଉଛି ଏବଂ କିଭଳି ଭାବରେ ଏଇ ନାବାଳକକୁ ଅଭିଯୁକ୍ତ ଭାବରେ ପ୍ରମାଣିତ କରାଯାଉଛି ବା ଏସ୍ଆଇଟି କେମିତି କରୁଛି ତା'ପରେ ରହିବ ନଜର। କରୋନାକୁ ମାତ ଦେବାକୁ ଆସିଯାଇଛି ଆଉ ଗୋଟିଏ ଟିକା। ମଙ୍ଗଳବାର କୋଭିସିଲ୍ଡ ଟିକା ଦେଶର ବିଭିନ୍ନ ସ୍ଥାନରେ ପହଞ୍ଚିଥିବା ବେଳେ ଆଜି ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କରୋନା ଟିକା କୋଭାକ୍ସିନ୍ ଭୋର ସମୟରେ ଦିଲ୍ଲୀ ଏବଂ ଓଡ଼ିଶା ସମେତ ଏକାଧିକ ରାଜ୍ୟରେ ପହଞ୍ଚିଛି। କୋଭାକ୍ସିନ୍ର 20,000 ଡୋଜ୍ ମଧ୍ୟ ଓଡ଼ିଶାରେ ଆସି ପହଞ୍ଚିଛି। ଆଜି ସକାଳୁ କୋଭାକ୍ସିନ୍ ଟିକା ଭୁବନେଶ୍ୱରରେ ପହଞ୍ଚିବା ପରେ ଏହାକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାଜ୍ୟ ଔଷଧ ନିଗମ ମଧ୍ୟରେ ରଖାଯାଇଛି। ଗତକାଲି ରାଜ୍ୟକୁ 4,00,000 ଡୋଜ୍ କୋଭିସିଲ୍ଡ ଟିକା ଆସିଥିଲା। ଆଜି ହାଇଦ୍ରାବାଦରୁ ଏୟାର ଇଣ୍ଡିଆ ବିମାନରେ କୋଭାକ୍ସିନ୍ ଟିକାର 3ଟି ବକ୍ସ ଦିଲ୍ଲୀ ଅଭିମୁଖୀ ଉଡ଼ାଣ ଭରିଥିଲା। ଏହି 3ଟିଯାକ ବକ୍ସର ଓଜନ 80.5 କେଜି ରହିଥିବା ଜଣାପଡ଼ିଛି। ପ୍ରାୟ 9ଟା ବେଳକୁ ଏହି ବିମାନଟି ଦିଲ୍ଲୀରେ ଅବତରଣ କରିଛି। ଏହାପରେ କଡ଼ା ସୁରକ୍ଷା ମଧ୍ୟରେ ଟିକାକୁ କୋଲ୍ଡ ଚେନ୍ରେ ରଖାଯାଇଛି। ଆମେରିକାର ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ୟୁଟ୍ୟୁବ୍ ଆକାଉଣ୍ଟକୁ ବ୍ଲକ୍ କଲା ଗୁଗୁଲ୍। ଏହା ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କ ଅଫିସିଆଲ୍ ଆକାଉଣ୍ଟ। ଗତ କିଛିଦିନ ହେବ ଫେସବୁକ୍ ଏବଂ ଟ୍ୱିଟର ମଧ୍ୟ ଟ୍ରମ୍ପଙ୍କ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଥିଲା, ଯଦିଓ ଟ୍ୱିଟର ତାଙ୍କର ଆକାଉଣ୍ଟକୁ ପୁନଃସ୍ଥାପିତ କରିଛି କିନ୍ତୁ ତାଙ୍କୁ ଚେତାବନୀ ବି ଦେଇଛି। ଯଦି ପରେ ନୀତି ଉଲ୍ଲଂଘନ କରାଯାଏ ତେବେ ଆକାଉଣ୍ଟକୁ ସବୁଦିନ ପାଇଁ ନିଷିଦ୍ଧ କରିବାକୁ ଚେତାବନୀ ଦେଇଛି ଟ୍ୱିଟର। ତେବେ ଫେସବୁକ୍ ଟ୍ରମ୍ପଙ୍କ ଆକାଉଣ୍ଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛି। ଡୋନାଲ୍ଡ ଟ୍ରମ୍ପଙ୍କ ଅଫିସିଆଲ୍ ଚ୍ୟାନେଲ୍କୁ ୟୁଟ୍ୟୁବ୍ରୁ ବାରଣ କରାଯାଇଛି ଏବଂ ବର୍ତ୍ତମାନ ପାଖାପାଖି 7 ଦିନ ପାଇଁ ଏହାକୁ ବନ୍ଦ ରଖାଯିବ। ଆମେରିକାର କ୍ୟାପିଟାଲ ହିଲ୍ରେ ହିଂସା ସୃଷ୍ଟି କରିବା ପାଇଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛି ସମୟ ଧରି ବିବାଦରେ ରହିଛନ୍ତି। ଗୁଗୁଲ୍ ଟ୍ୱିଟ୍ କରି କହିଛି, ନୀତି ଉଲ୍ଲଂଘନ ଏବଂ ସମ୍ଭାବ୍ୟ ହିଂସାକୁ ଧ୍ୟାନରେ ରଖି ଆମେ ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ ସ୍ଥଗିତ ରଖାଯାଇଛି ଏବଂ ନୂତନ ବିଷୟବସ୍ତୁ ଆଉ ସେ ଅପଲୋଡ଼ କରିପାରିବେ ନାହିଁ। ପୁରୀ ଡେଲାଙ୍ଗ କଲ୍ୟାଣୀ ନିଖୋଜ ମାମଲା ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ନିଖୋଜ କଲ୍ୟାଣୀଙ୍କ ବାପା କ୍ୟାବିନ୍ ସେନାପତି। ପୂର୍ବରୁ କଲ୍ୟାଣୀଙ୍କ ନିଖୋଜ ନେଇ କଣ୍ଟିଲୋ ଫାଣ୍ଡି ସହିତ ନୟାଗଡ଼ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି କଲ୍ୟାଣୀଙ୍କ ବାପା। ତେବେ ଘଟଣା ଅନୁଯାୟୀ 2013 କଣ୍ଟିଲୋର ଶ୍ରୀକାନ୍ତ ବେହେରାଙ୍କୁ ପ୍ରେମ ବିବାହ କରିଥିଲେ କଲ୍ୟାଣୀ, କିନ୍ତୁ 3 ମାସ ପୂର୍ବରୁ କଲ୍ୟାଣୀଙ୍କର କୌଣସି ଖୋଜ ଖବର ନ ମିଳିବାରୁ ପରିବାର ଲୋକେ ନିଖୋଜ ନେଇ ସନ୍ଦେହ ପ୍ରକାଶ କରିଥିଲେ। ଶେଷରେ ନିଖୋଜ ହେବା କଥା ଜଣାପଡ଼ିଥିଲା।
ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟସ୍ଥ ତାମ୍ପରା 16 ନମ୍ବର ରାଜପଥ ଉପରେ ଭାରସାମ୍ୟରେ ଓଲଟିଲା ଗ୍ୟାସ୍ ବୋଝେଇ ଟ୍ରକ୍। ସୁରକ୍ଷାକୁ ଦୃଷ୍ଟିରେ ରଖି ଜାତୀୟ ରାଜପଥର ଦୁଇ ପାର୍ଶ୍ୱକୁ ସିଲ୍ କରାଯାଇଛି, ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଯାନବାହନ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ପୀତାମ୍ବର ନାହକ। ପୀତାମ୍ବର, ଅପଡେଟ୍ କ'ଣ? କାରଣ ଗ୍ୟାସ୍ ବୋଝେଇ ଟ୍ରକ୍ ଯାହା ଆମେ ଭିଜୁଆଲ ରୂପେ ଦେଖିପାରୁଛୁ କି ଯେଉଁ ହିସାବରେ ଭାରସାମ୍ୟରେ ଓଲଟି ପଡ଼ିଛି, ତ ବର୍ତ୍ତମାନ ସେ ଜାଗାରୁ ଗ୍ୟାସ୍ ଟ୍ୟାଙ୍କର୍ଟିକୁ ଉଠାଗଲାଣି କି? ନୀଳିମା, ନିଶ୍ଚିତ ଭାବେ କହିପାରିବା। ବର୍ତ୍ତମାନର ଅପଡେଟ୍ ପ୍ରଥମେ ମୁଁ କହିବି ଯେ ଆପଣଙ୍କୁ ମୁଁ ଚିତ୍ର ଦେଖାଇବି। ବର୍ତ୍ତମାନ ଟ୍ୟାଙ୍କକୁ ସମ୍ପୂର୍ଣ୍ଣ ଭାବେ ଥଣ୍ଡା କରାଯାଉଛି, ଅର୍ଥାତ୍ କୁଲିଂ କରାଯାଉଛି। କୁଲିଂ ପରେ ପରେ ଆହୁରି 2-3 ଘଣ୍ଟା ମଧ୍ୟ ଲାଗିବ ଯେମିତିକି ଆମକୁ ସୂଚନା ମିଳୁଛି। ଅନ୍ୟପଟେ ଖୋର୍ଦ୍ଧାରୁ LPGରୁ 6 ଜଣିଆ ମଧ୍ୟ ଟିମ୍ ଆସିଛନ୍ତି। ଟିମ୍ ଆସିକି ପହଞ୍ଚିଛନ୍ତି ଗ୍ୟାସ୍କୁ, ସେହି LPG ସିଲିଣ୍ଡରକୁ ସମ୍ପୂର୍ଣ୍ଣ ଭାବେ କୁଲିଂ ପ୍ରଥମେ କରାଯିବ। ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ଆହୁରି 2-3 ଘଣ୍ଟା ପରେ ପରେ ଯେଉଁଭଳି ଭାବରେ ସେହି ଟ୍ୟାଙ୍କକୁ ବା ସେହି ଗାଡ଼ିକୁ ସିଧା କରିକି ତା ପରବର୍ତ୍ତୀ ସମୟରେ ରେସ୍କ୍ୟୁ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ରାସ୍ତାରେ ଆଜି ସକାଳୁ ବର୍ତ୍ତମାନ ସମୟରେ 3-3ଟି ଦୁର୍ଘଟଣା ମଧ୍ୟ ହୋଇଛି, ଯେମିତିକି ଏହି ଘଟଣାସ୍ଥଳକୁ ଗୋଟିଏ ପୋଲିସ ଭ୍ୟାନ୍ ଆସିଥିବା ବେଳେ ସେହି ପୋଲିସ ଭ୍ୟାନ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେହି କୁହୁଡ଼ିକୁ ଦେଖିକି ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ମଧ୍ୟ ହୋଇଥିଲା, ତା ପରବର୍ତ୍ତୀ ସମୟରେ 5 ଜଣ ମଧ୍ୟ ସେଠି ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଅନ୍ୟପଟରେ ଯଦି କିଛି ସମୟ ପୂର୍ବରୁ ପୁଣି ଆଉଥରେ ଆଉ ଗୋଟିଏ ଟ୍ରକ୍ ମଧ୍ୟ ପଛେ ଯେତେବେଳେ ଭାରସାମ୍ୟ ହରାଇକି ଆଉ ଗୋଟିଏ ଟ୍ରକ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାରି ଫଳରେ କି ସେଠାରେ ମଧ୍ୟ ଗାଡ଼ି ଚାଳକ ଯିଏ ଅଛନ୍ତି ଟ୍ରକ୍ ଡ୍ରାଇଭରଙ୍କର ମଧ୍ୟ ମୃତ୍ୟୁ ହୋଇଛି। କିନ୍ତୁ ଏଇ ଯେଉଁ ଗ୍ୟାସ୍ ସିଲିଣ୍ଡର LPG ଗ୍ୟାସ୍ ସିଲିଣ୍ଡରର ଯେଉଁଭଳି ଭାବରେ ଆଜି କୁହୁଡ଼ି ଯେତେବେଳେ ପାହାନ୍ତିଆ ସମୟ ହୋଇଥାଏ, କୁହୁଡ଼ିର ଚାଦରଣ ନିଶ୍ଚିତ ଭାବେ ଅଧିକ ମାତ୍ରା ରହିଥିଲା, ଯାହାଦ୍ୱାରା କି ଗାଡ଼ି ଚାଳକ କହିଲେ କୁହୁଡ଼ି ଯୋଗୁଁ ଭାରସାମ୍ୟରେ ଗାଡ଼ିଟି ଓଲଟି ପଡ଼ିଲା ବା ଗ୍ୟାସ୍ ବୋଝେଇ ଟ୍ୟାଙ୍କର୍ଟି ଓଲଟି ପଡ଼ିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଓଲଟିବା ପରେ ଯେତିକି ଗ୍ୟାସ୍ ସେ ଅଞ୍ଚଳରେ ମାନେ ପୁରା ପରିବେଶରେ ମିଶିଛି, ତ କେଉଁଠି ନା କେଉଁଠି ଗୋଟେ ଭୟ ବି ରହିଛି ଲୋକମାନଙ୍କ ପାଇଁ। ତ ସେଇ ଅଞ୍ଚଳରେ ଆଲର୍ଟ ଜାରି କରାଯାଇଛି କି? ପାଖଆଖରେ କୌଣସି ଜନବସତି ରହିଛି କି ନା ପୁରା ଟୋଟାଲି ଏନ୍ଏଚ୍ ରହିଛି, କୌଣସି ସେମିତି କୌଣସି ଭୟଭୀତ ହେବାର କାରଣ ନାହିଁ? ନୀଳିମା, ବର୍ତ୍ତମାନ ସମୟରେ ଏ ରାସ୍ତା ହେଉଛି ଯେ ତାମ୍ପରା ହ୍ରଦ ନିକଟରେ, ଅର୍ଥାତ୍ ଗୋଟିଏ ପଟେ ଛତ୍ରପୁର କଥା କହିବା, ଅନ୍ୟପଟେ ଗଞ୍ଜା କଥା କହିବା, କିନ୍ତୁ ଏଇ ଆଖପାଖରେ ଜନବସତି ଅଞ୍ଚଳ ନାହିଁ। କିନ୍ତୁ LPG ଗ୍ୟାସ୍ ସିଲିଣ୍ଡର ଯେତେବେଳେ ଓଲଟିଛି, ସେମିତି କିଛି ସେତେ ବି ଗୁରୁତର ଅବସ୍ଥାରେ ବା ଗ୍ୟାସ୍ ଲିକ୍ ଘଟଣା ସାମ୍ନାକୁ ଆସିନାହିଁ। କିନ୍ତୁ ଯେତେବେଳେ ଗୋଟିଏ ପରେ କୁଲିଂ ନିହାତି ଭାବରେ ଜାରି ରହିଛି, ଅନ୍ୟପଟେ JCB କଥା କହିବା, କ୍ରେନର ମଧ୍ୟ ପ୍ରସ୍ତୁତ ରହି ରହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ କି ରେସ୍କ୍ୟୁ, ଅର୍ଥାତ୍ ଯେତେବେଳେ ଗ୍ୟାସ୍ ଟାଙ୍କିଟି ଓଲଟି ଥିଲା, ସେହି ସମୟରେ ସ୍ଥାନୀୟ ଅଗ୍ନିଶମ ବିଭାଗର ମଧ୍ୟ ସାହସିକତା ଦେଖାଯାଇଥିଲା, କାହିଁକିନା ସେଠାରେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଥିଲେ। ପୁରା ଅଞ୍ଚଳକୁ ଯେତେବେଳେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କଥା କହିବା, ପୁରା ଅଞ୍ଚଳକୁ ଇଲେକ୍ଟ୍ରିକ୍ ମଧ୍ୟ କଟାଯାଇଥିଲା, ଲୋକମାନଙ୍କୁ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା। ଏବେ ସବୁକିଛି ସ୍ୱାଭାବିକ ହେଲାଣି କି? ବିଦ୍ୟୁତ୍ କନେକ୍ସନ୍ ହଉ କି ରାସ୍ତାରେ ଗାଡ଼ି ଚଳାଚଳ ହଉ, ସବୁକିଛି ସ୍ୱାଭାବିକ ହେଲାଣି? ନିଶ୍ଚିତ ଭାବେ ନୀଳିମା, କହିବା ଯେ ବର୍ତ୍ତମାନ ସମୟରେ ସ୍ୱାଭାବିକ ହୋଇନାହିଁ, କାରଣ ଯେତେବେଳେ କି ଏଭଳି ଭାବରେ ଗାଡ଼ିକୁ ଗାଡ଼ି ରେସ୍କ୍ୟୁ କରାଯିବ, ତା ପରବର୍ତ୍ତୀ ସମୟରେ ଯେଉଁ ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଛି, ବିଦ୍ୟୁତ୍ ସଂଯୋଗ କରାଯିବ, ଅନ୍ୟପଟେ ଯେଉଁ ଟିମ୍ ଆସିଛନ୍ତି ଖୋର୍ଦ୍ଧାରୁ, ଯେଉଁ ଟିମ୍ ଆସିଛନ୍ତି ସେମାନେ ମଧ୍ୟ ତଦାରଖ କରୁଛନ୍ତି। ରେସ୍କ୍ୟୁ କଲା ପରେ ହିଁ ଏହି ରାସ୍ତା ଦେଇକି ଯେଉଁ ଗାଡ଼ିଗୁଡ଼ିକ ଅଟକିକି ରହିଛି ପୂର୍ବରୁ, ତାହା ପୁରୁଷୋତ୍ତମପୁର ଦେଇକି ତାଙ୍କୁ ଅତିକ୍ରମ କରାଯାଉଛି। ଅନ୍ୟପଟେ ଯେଉଁ ଗାଡ଼ିଗୁଡ଼ିକ ଏପଟେ ଯିବାର ଜରୁରୀ ରହିଛି, ଏଇ LPG ଗ୍ୟାସ୍ ସିଲିଣ୍ଡରକୁ ରେସ୍କ୍ୟୁ କଲା ପରେ ହିଁ ଏଇ ରାସ୍ତା ସମୟ ଲାଗିବ ମାନେ ସବୁକିଛି ସ୍ୱାଭାବିକ ହେବା ପାଇଁ। ମାନେ ଗାଡ଼ି ଯାହା ଆପଣ କହୁଛନ୍ତି ଯେଉଁ ଗ୍ୟାସ୍ ବୋଝେଇ ଟ୍ୟାଙ୍କର୍ଟେ ରହିଛି, ତାର କୁଲିଂ ହଉ କି ତାକୁ ସେ ଜାଗାରୁ ରେସ୍କ୍ୟୁ କରିବା ହଉ, ପ୍ରାୟ ଆଉ କେତେ ସମୟ ଲାଗିପାରେ? କ'ଣ କହୁଛନ୍ତି ସେଠାରେ ଉପସ୍ଥିତ ଥିବା ଅଧିକାରୀ? ନୀଳିମା, ନିଶ୍ଚିତ ଭାବେ ଆମେ ପୂର୍ବରୁ ମଧ୍ୟ ଯେଉଁଭଳି ଭାବେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କୁ ଆହୁରି 2-3 ଘଣ୍ଟା ଲାଗିବ, କାହିଁକିନା ଗ୍ୟାସ୍ ଯେତେବେଳେ ସମ୍ପୂର୍ଣ୍ଣ ଭାବେ କୁଲିଂ କରାଯିବ, ତା ପରବର୍ତ୍ତୀ ସମୟରେ ରେସ୍କ୍ୟୁ ପ୍ରକ୍ରିୟା ଆରମ୍ଭ ହେବ। 3-3ଟି କ୍ରେନ୍ ମଧ୍ୟ ଆସିକି ଉପସ୍ଥିତ ଅଛି, 2-2ଟି JCB ମେସିନ୍ ମଧ୍ୟ ଆସି ଉପସ୍ଥିତ ଅଛି। କୌଶଳ କ୍ରମେ କେମିତି ରେସ୍କ୍ୟୁ କରାଯାଇକି ଗାଡ଼ିକୁ ସମ୍ପୂର୍ଣ୍ଣ ଭାବେ ଠିଆ କରିସାରିଲା ପରେ ଗାଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯିବ, ତା ପରବର୍ତ୍ତୀ ସମୟରେ ଯେଉଁ ଗାଡ଼ିଗୁଡ଼ିକ ଅଟକିକି ରହିଛି ସେହି ସ୍ଥିତି ମଧ୍ୟ ସ୍ୱାଭାବିକ ଆସିବ ବୋଲି ଗୋଟେ ପ୍ରକାର ସ୍ୱାଭାବିକ ହେବ ବୋଲି। ଏବଂ ଯାହା ଯେଉଁଭଳି ଭାବରେ ଅଧିକାରୀମାନେ କାର୍ଯ୍ୟରେ ଲାଗିଛନ୍ତି ଗ୍ୟାସ୍ ଟ୍ୟାଙ୍କର୍ଟିକୁ କୁଲିଂ କରିବା ପାଇଁ ଲାଗିପଡ଼ୁଛନ୍ତି, ଏବଂ ତା ସହିତ କୁଲିଂ ହେବା ପରେ ସେ ଜାଗାରୁ ତାକୁ ରେସ୍କ୍ୟୁ କରାଯିବ ଏବଂ ତା'ପରେ ଆଶା କରାଯାଉଛି ସବୁକିଛି ସ୍ୱାଭାବିକ ହେବ। ଧନ୍ୟବାଦ ପୀତାମ୍ବରୀ, ରହିଲା ପ୍ରତିନିଧି ପୀତାମ୍ବର ନାହକ।
ରାଉରକେଲା ପାନପୋଷ ବ୍ରିଜ୍ ଉପରୁ ଡେଇଁ ଜଣେ ମହିଳାଙ୍କର ଆତ୍ମହତ୍ୟା ଉଦ୍ୟମ। ନଦୀକୁ ଡେଇଁ ପଡ଼ିବାର ଦେଖି ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକେ ମହିଳାଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଆର୍ଜିଏସ୍କୁ ସ୍ଥାନାନ୍ତରିତ କରାଯାଇଛି। ତେବେ ମହିଳା ଜଣକ କାହିଁକି ଏଭଳି ଆତ୍ମହତ୍ୟା ଉଦ୍ୟମ କଲେ ତାହାର କାରଣ ଅସ୍ପଷ୍ଟ ରହିଛି। ଲେଡ଼ିଜ୍ଟା ବ୍ରିଜ୍ ଉପରୁ ଯାଉଥିଲା, ସେ ଯେ ପାଣିରେ ଜମ୍ପ କଲା ବ୍ରିଜ୍ ଉପରୁ, ତ ଆମେ ତଳେ ସମସ୍ତେ ସାଙ୍ଗମାନେ ଗାଧୋଉଥିଲୁ। ତାକୁ 15-20 ଜଣ ସାଙ୍ଗମାନେ ମିଶିକିନା ତାକୁ 108 ଆମ୍ବୁଲାନ୍ସରେ ମେଡ଼ିକାଲରେ ନେଇକି ଆସୁଛୁ। ଘର ରହୁଛି କିଛି ନାହିଁ, ସକାଳେ ମୁଁ ଜବ୍ରେ ବାହାରିଥିଲି, ପୁଅ ସ୍କୁଲରେ ଟିଚର୍ ଅଛି, ଏସ୍ବିଏମ୍ ସରସ୍ୱତୀ ପିଲା ମଧ୍ୟ ଟିଚର୍ ଅଛି, ମୁଁ ଗୋଟେ ଜବ୍ କରୁଛି। ଆମେ 9ଟାରେ ଆମେ ବାହାରିଲୁ, ପୁଅ 8:30ରେ ବାହାରିଲା, ସେ ଠିକ୍ ଥିଲା। ହଠାତ୍ ମୋତେ ଖବର ପାଇଲି, ମୋର ବୋଉ ମୋତେ ଫୋନ୍ କରିଲା କେମିତି ଏମିତି ଘଟଣା ହେଇଛି କହିକି, ମୁଁ ମୋତେ ଖବର ପାଇଲି, ମୁଁ ସେଠି ମୋର ଦୌଡ଼ିକି ଆସିଲି, ପୁଅ ଖବର ପାଇଲେ ଦୌଡ଼ିକି ଆସିଲି। ଆଉ ଯେଉଁ ମୋର ଭଉଣୀ ପିଲାମାନେ ପଶି ମୋର ମିଶେଷ ପଚାରୁଛନ୍ତି ସେ କୁଆଡ଼େ ଅଛନ୍ତି, ମୁଁ ତାଙ୍କର ବହୁତ ମୋର ତରଫ ଧନ୍ୟବାଦ ଦେବି, ସେ ମୋର ବାଇକୁ ଗୋଟେ ଜୀବନଦାନ ଦେଲେ। ପରିବାର ହେଲା ଭଗାରୀ, ସମ୍ପତ୍ତି ଲୋଭରେ ପୁଅ ବୋହୂକୁ ଘରୁ ତଡ଼ିଦେଲେ ପରିବାର ଲୋକେ, ଫଳରେ ନିଜର ଦୁଇ ଶିଶୁପୁତ୍ର ସହିତ ଶୀତ କାକରେ ଘର ବାହାରେ ପଡ଼ି ରହିଛନ୍ତି ଦମ୍ପତି। ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଫଳରେ ନ୍ୟାୟ ଦାବି କରି ଥାନା ଆଗରେ ଧାରଣା ଦେଇଛନ୍ତି ଦମ୍ପତି। ସୁବର୍ଣ୍ଣପୁର ଜିଲ୍ଲା ସଦର ବନାଞ୍ଚଳରେ ଜିଲ୍ଲା ବନ ବିଭାଗ ଦ୍ୱାରା ଅନିୟମିତତା ଅଭିଯୋଗ। ମାଟିଆପାଲି ଗାଁ ପ୍ରତି ଡିଓଫୋଙ୍କର ବୈମାତୃକ ମନୋଭାବ ସହିତ ଅନ୍ୟାନ୍ୟ ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ୍ ଘେରାଉ କରିଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁର ବନଖଣ୍ଡ ଅଧିକାରୀ ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀ ହୋଇଥିବାବେଳେ ମନମୁଖୀ ଶାସନ ଯୋଗୁଁ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ଏହାର ପ୍ରତିବାଦରେ ଶତାଧିକ ଗ୍ରାମବାସୀ ବ୍ଲକ୍ ଛକରୁ ଏକ ର୍ୟାଲିରେ ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ମାନନୀୟ ଜିଲ୍ଲାପାଳଙ୍କ ସବୁ ଗଛକେ କୁଡ଼ାକୁ ଚାକାପାଲ ମହାଶୟଙ୍କୁ ଆଜି ଅନୁରୋଧ କରୁଛୁ ଏବଂ ଆଜି ହେଉଛି ପବିତ୍ର ବକୁଳ ଅମାବାସ୍ୟା। ଏହି ଅବସରରେ ଯାଜପୁରରେ ବରାହଙ୍କର ଜନ୍ମୋତ୍ସବ ପାଳିତ ହୋଇଯାଇଛି। ଆଜି ସକାଳୁ ସକାଳୁ ଧୂପ ପରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ତେବେ ପ୍ରଶାସନର କୋଭିଡ୍ ନିୟମ ଅନୁସାରେ 144 ଧାରା ବଳବତ୍ତର ରଖାଯାଇଛି। କେବଳ ସ୍ଥାନୀୟ ପୂଜକ ଓ ତାଙ୍କ ପରିବାର ପ୍ରଭୁଙ୍କ ଦର୍ଶନ କରିଛନ୍ତି। ତେବେ କିମ୍ବଦନ୍ତୀ ଅନୁଯାୟୀ ଆଜିର ଦିନରେ ମହାପ୍ରଭୁ ବିଷ୍ଣୁ ବକୁଳ ଛେଦନ ପରେ ବରାହ ରୂପରେ ଧରାପୃଷ୍ଠରେ ଅବତରଣ କରିଥିଲେ, ତେଣୁ ଏହି ଦିନଟିକୁ ବକୁଳ ଅମାବାସ୍ୟା ଭାବେ ପାଳନ କରାଯାଇ ଆସୁଛି। ଆଜି ଯେଉଁ ବକୁଳ ଲାଗିଟି ହେଲା, ମହାପ୍ରଭୁର ବକୁଳ ଅମାବାସ୍ୟାରେ ଯେଉଁ ବକୁଳ ତୀର୍ଥଟି ଯେଉଁ ରହିଲା, ଆଜି ଯେତେବେଳେ ମହାପ୍ରଭୁ ଯେତେବେଳେ ବିଷ୍ଣୁ ଯେତେବେଳେ ଫାଷ୍ଟ ଯେତେବେଳେ ଆମର ଚୋଟ ପକାଗଲା, ସେଇ ଜାଗାରୁ ଆଗେ ବକୁଳର ଆମର ଏଠି ଆସି ପଡ଼ିଲା, ପଡ଼ିବାରୁ ବରାହ ରୂପ ଆଗେ ଧାରଣ କରି ଏଇଠି ଆଗେ କ୍ଷେତ୍ର କରାଗଲା ବରାହ କ୍ଷେତ୍ର। ବୁର୍ଲା ଥାନା ଅନ୍ତର୍ଗତ ପଠାନବନ୍ଦ ନିକଟରେ ଜୈନିକ ଯୁବକ ଆତ୍ମହତ୍ୟା କରିଥିବା ଦେଖାଯାଇଛି। ମୃତ ଯୁବକ ଜଣକ ହେଲେ ସେହି ଅଞ୍ଚଳର ଭରତ ମିର୍ଦ୍ଧା। ଗତକାଲି ରାତିରେ ଭରତ ଖାଇସାରିବା ପରେ ତାର ସାନ ଭାଇ ସହିତ ଶୋଇଥିଲା। ସକାଳୁ ଭରତର ସାନ ଭାଇ ଦେଖିବା ବେଳକୁ ଭରତର ଘର ସମ୍ମୁଖରେ ଥିବା ବେଲଗଛରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିଲା। ସାନ ଭାଇ ଏନେଇ ବୁର୍ଲା ଥାନାକୁ ସୂଚନା ଦେଇଥିଲା। ସୂଚନା ପାଇ ବୁର୍ଲା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ପୁସାଙ୍ଗିଆ ଗ୍ରାମର ଶିବାଜିନୀ ପାତ୍ର ଆଜକୁ ଦୀର୍ଘ 7 ବର୍ଷ ଧରି ମିଳୁଥିଲା ଭତ୍ତା। ଏପରି ବିପଦ ସମୟରେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଭତ୍ତା ମଧ୍ୟ ହରାଇ ବସିଛନ୍ତି ଶିବାଜିନୀ ପାତ୍ର। ବାରମ୍ବାର ନିଜ ପଞ୍ଚାୟତର ସରପଞ୍ଚଙ୍କୁ ଭେଟିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସେ ଅଭିଯୋଗ କରିଛନ୍ତି। ଝିଅର ବିକଳଙ୍ଗା ଭତ୍ତା କଟିଥିବାରୁ ସରପଞ୍ଚ ପାଖ 4-5 ଥର ଧାଇଁଥିଲୁ। ସରପଞ୍ଚ କହିଲା ଯେ ହଁ ତମ ଇଚ୍ଛାରେ ମୁଁ ଅଛି କି କହିଲା। ତାପରେ ସେ ଖାତାଟାକୁ ରଫ୍ ଖାତା ଭଳିଆ ଖାତା ରଖିଦେଲା, 8-9 ମାସ ଗୋଟେ ଆଉ ରଫ୍ ଖାତା ଭଳିଆ ସବୁ ଲେଖାଲେଖି କରିଦେଇଛି। ବିକଳାଙ୍ଗ ଭତ୍ତା ମିଳୁଥିଲା ସେଥିପାଇଁ କଟିଯିବାରୁ ସେ ବିଡିଓ ପାଖକୁ ମୁଁ ଆସିଲି। 2014ରୁ ମିଳୁଥିଲା, ଲକଡାଉନ ହେବା ସରପଞ୍ଚକୁ 5-6 ଥର ଯାଇକି ପଚାରିବାରୁ ତମର ବିଡିଓ କହିକି କାଟିଦେଲା, ତମ ଗାଁ ଲୋକ କମ୍ପ୍ଲେନ୍ ଦେଇଛନ୍ତି ସେଥିପାଇଁ ବିଡିଓ କାଟିଦେଇଛି କହିଲି। ଏ ବିଷୟରେ ମୁଁ ପ୍ରଶାସନକୁ ଦାୟୀ ରଖିବି ନା ସରପଞ୍ଚକୁ ଦାୟୀ ରଖିବି,
ଏ ଜିନିଷ ମୁଁ ନିଜେ ବି ଚିନ୍ତା କରିପାରୁନି। ଯେତେବେଳେ ସେ ବିକଳାଙ୍ଗ ଲୋକ ଆଜିକୁ 2014 ଭତ୍ତା ତା'ର ସାଙ୍କ୍ସନ୍ ହୋଇଥିଲା, ସେଇ ସମୟଠୁ ଆଜି 2021 ପହଞ୍ଚିଲା, କିନ୍ତୁ ଏଇ ଲକଡାଉନ୍ ଯେତେବେଳେ 12/3 ଆରମ୍ଭ ହେଲା ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସେ ଭତ୍ତା ପାଇନି। ଭତ୍ତା ଯେତେବେଳେ ସେ ପାଇନି, ବିକଳାଙ୍ଗ ଲୋକ କେଉଁ ଗ୍ରାଉଣ୍ଡରୁ ତା'ର କଟିଲା? ହେଲେ ଏ ଜିନିଷ ମୁଁ ଯେତେବେଳେ ପ୍ରଶାସନକୁ ପଚାରିଲି, ପ୍ରଶାସନ କହିଲେ ପଞ୍ଚାୟତରେ ଭୁଲ ଅଛି ବୋଲି କହିଲେ। ହେଲେ ପ୍ରତିନିଧି ଲୋକ ଯଦି ଲୋକଙ୍କର ସେବା ଯଦି ଏ ପ୍ରକାର ମନୋଭାବରେ କରେ, ତାହେଲେ ପ୍ରଶାସନ କ'ଣ କରିବ? ରେଙ୍ଗାଲି ପ୍ରୋଜେକ୍ଟରେ ଜମି ରହିଥିବା ଲୋକଙ୍କ ଦାବିପତ୍ର ପ୍ରଦାନ। ଯାଜପୁର ଜିଲ୍ଲା ଦାନଗଦୀ ବ୍ଲକ ଅନ୍ତର୍ଗତ ଅନେକ ପଞ୍ଚାୟତବାସୀ ନିଯୁକ୍ତିର ସୁଯୋଗ ଦିଆଯାଇନଥିବା ନେଇ ଟଙ୍କା ଥାନାରେ ଦାବିପତ୍ର ପ୍ରଦାନ କରିଛନ୍ତି। ଯଥାଶୀଘ୍ର ଜମିହରା ଲୋକଙ୍କୁ ନିଯୁକ୍ତି ଦିଆଯାଉ ବୋଲି ଦାବି କରାଯାଇଛି। ରେଙ୍ଗାଲି ପ୍ରୋଜେକ୍ଟରେ କାର୍ଯ୍ୟ ଚାଲୁଥିବାରୁ କଞ୍ଚାମାଲ ଦିଆଯିବା ପାଇଁ ସୁଯୋଗ ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ଆମ ଏ ଜୋନ୍ରେ ରେଙ୍ଗାଲି ପ୍ରୋଜେକ୍ଟ କାର୍ଯ୍ୟ ଏବେ ଆରମ୍ଭ ହୋଇଛି। ଆମର ଦାବିପତ୍ର ଥିଲା, ଯେଉଁମାନେ ଏଠି ରେଙ୍ଗାଲି ପ୍ରୋଜେକ୍ଟରେ କ୍ଷତିଗ୍ରସ୍ତ ହୋଇଛନ୍ତି, ବାସଚ୍ୟୁତ ହୋଇଛନ୍ତି, ଯାହାଙ୍କର ଜୀବନ ଜୀବିକାର ଯେଉଁ ଜମି ଯାଇଛି, ଏହା ପୂର୍ବରୁ ସେମାନେ ଅନେକ ଥର ରେଙ୍ଗାଲି ପ୍ରୋଜେକ୍ଟର ତାଙ୍କର କଣ୍ଟ୍ରାକ୍ଟରଙ୍କର ପ୍ରତିନିଧି ଯେଉଁମାନେ ଅଛନ୍ତି ବା ତାଙ୍କ ସର୍ଭିସ୍ ହୋଲ୍ଡର ଅଛନ୍ତି, ଏବଂ ରେଙ୍ଗାଲି କର୍ତ୍ତୃପକ୍ଷକୁ ସେମାନେ ବାରମ୍ବାର ଦାବି କରି ଆସୁଥିଲେ ଯେ ଆମକୁ ଏଠାରେ ଆମର ଯାହା ଯୋଗ୍ୟତା ଅଛି ସେଇ ଭିତରେ ଆମକୁ ଏଥିରେ ସାମିଲ କରାଯାଉ। ସେମାନେ ଆମଠାରୁ 7 ଦିନର ପ୍ରତିଶ୍ରୁତି ନେଇଛନ୍ତି ଯେ ରେଙ୍ଗାଲି ପ୍ରୋଜେକ୍ଟର ଯେଉଁ କଣ୍ଟ୍ରାକ୍ଟର, ଆମ 7 ଦିନ ଭିତରେ ସେ କହିଛନ୍ତି ନା ଆମେ ଲୋକାଲ ଅଧିବାସୀଙ୍କୁ ଆମେ ଏଥିରେ ସାମିଲ କରିବୁ, ଆଉ ତେଣୁ ଆମେ ତାଙ୍କୁ ମଧ୍ୟ ଦେଇଛୁ 7 ଦିନର ଦାବିପତ୍ର। ଯଦି 7 ଦିନ ଭିତରେ କର୍ତ୍ତୃପକ୍ଷ ଆମ କଥା ନ ଶୁଣନ୍ତି, ଆମେ ଆଗାମୀ ଦିନରେ ଆମେ ଚାହୁଁଛୁ କାମ ହେଉ, କିନ୍ତୁ ଆମେ ଚାହୁଁଛୁ ଆମ ଲୋକମାନେ ସେଥିରେ ତାଙ୍କର ଜୀବନ ଜୀବିକାକୁ ନିର୍ବାହ କରୁ। ଆସନ୍ତା 16 ତାରିଖରୁ ଗଞ୍ଜାମ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ କୋଭିଡ୍ ଟିକା ପ୍ରଦାନ କରାଯିବ। 78 କୋଲ୍ଡଚେନ୍ ପେଣ୍ଟରେ ଟିକାଗୁଡ଼ିକୁ ସୁରକ୍ଷିତ ଭାବେ ରଖାଯିବ। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 25,106 ଜଣଙ୍କୁ ଟିକା ପ୍ରଦାନ କରିବା ପାଇଁ ସ୍ଥିର ହୋଇଛି। ଜିଲ୍ଲାର 142 ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଓ 105 ବେସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ପ୍ରଥମେ ଟିକା ପ୍ରଦାନ କରାଯିବ। 11 ଟିକା ପ୍ରଦାନ କେନ୍ଦ୍ରରେ ଟିକା ପ୍ରଦାନ କରାଯିବ। ପ୍ରତି କେନ୍ଦ୍ରଗୁଡ଼ିକରେ 100 ଜଣ ଲେଖାଏଁ ହେଲ୍ଥ କର୍ମଚାରୀଙ୍କୁ ଦୈନିକ ମୋଟ 1100 ଜଣଙ୍କୁ ଟିକା ପ୍ରଦାନ କରାଯିବାକୁ ସ୍ଥିର ହୋଇଥିବା ଜଣାପଡ଼ିଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ କରାଯାଇଛି। ପୋଖରୀରୁ ନାବାଳକର ମୃତଦେହ ଉଦ୍ଧାର। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କିଆଝର ପଞ୍ଚାୟତରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଲକ୍ଷ୍ମଣ ଲେଙ୍କାଙ୍କ ପୁଅ ଖେଳୁଥିବା ସମୟରେ ନିଖୋଜ ହୋଇଯାଇଥିଲା, ପରେ ଖଣ୍ଡପଡ଼ା ଥାନାରେ ପରିବାର ପକ୍ଷରୁ ଏନେଇ ଅଭିଯୋଗ କରାଯାଇଥିଲା। ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ଖଣ୍ଡପଡ଼ା ପୁଲିସ। ଆଜି ସକାଳେ ତାଙ୍କ ଘର ନିକଟରେ ଥିବା ପୋଖରୀରୁ ତାର ମୃତଦେହ ଖଣ୍ଡପଡ଼ା ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କରାଯାଇଛି। ଆଇଏସି ସାର୍ ଗୋଟେ ରିକ୍ୱେଷ୍ଟଟା ଦେଲେ, ଗୋଟେ ପିଲା କିଆଝରର 6-7 ବର୍ଷର ମିସ୍ ହେଇଯାଇଛି ବୋଲିକି, ଏଣୁ ସନ୍ଦେହ ଘରକୁ ଆସିଲା 2-3 କୂଅ ପୋଖରୀ ସର୍ଚ୍ଚ କରାହେବ। ଯେହେତୁ ରିକ୍ୱେଷ୍ଟ ପାଇଲୁ, ସେ ଯେଉଁ ମୁଁ ମୋ ଟିମ୍ ଧରିକିରି ଆସିକି 3 କୂଅ ଆଉ ପୋଖରୀ ସର୍ଚ୍ଚ କଲାବେଳୁ ପୋଖରୀରୁ ପିଲାଟି ମୃତ ଅବସ୍ଥାରେ ଉଦ୍ଧାର କଲୁ। ଉଦ୍ଧାର କଲା ପରେ ଆଇଏସି ଆଉ ଗ୍ରାମବାସୀଙ୍କ ଉପସ୍ଥିତିରେ ତାଙ୍କୁ ହସ୍ତାନ୍ତର କରିଛୁ ଆଉ। ସମୟ ଯାଇଛି ବୁଲେଟିନ୍କୁ ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବ୍‌ସାଇଟ୍ thergus.in। ନମସ୍କାର।